ବିଷ ଖାଇ ଆତ୍ମହତ୍ୟା କଲେ କେଉଁ ଜନ୍ମ ମିଳେ? ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ କ'ଣ ଲେଖା ଅଛି। ସଂସାରରେ ଜନ୍ମ ଲାଭ କରିଥିବା ମଣିଷ ଗୋଟେ ନା ଗୋଟେ ଦିନ ଏହି ଧରାକୁ ଛାଡ଼ିକି ଯିବାକୁ ପଡ଼ିଥାଏ। ମଣିଷ ବଞ୍ଚିଥିବା ସମୟରେ ଯେଉଁ ସବୁ ପାପ କରେ, ସେହି ଅନୁସାରେ ତାଙ୍କୁ ଅନ୍ୟ ଜନ୍ମ ମିଳିଥାଏ। ଆମ ଗରୁଡ଼ ପୁରାଣରେ ଏହି ବିଷୟରେ ବର୍ଣ୍ଣନା କରାଯାଇଅଛି। ଗରୁଡ଼ ଯେବେ ଭଗବାନଙ୍କୁ ପ୍ରଣାମ କରି ଏହି ସମସ୍ତ ପଚାରିଥିଲେ, ସେତେବେଳେ ଭଗବାନ ତାଙ୍କୁ ଏହି ସମସ୍ତ ଗୁପ୍ତ ବିଷୟରେ କହିଛନ୍ତି। ତେଣୁ ଗରୁଡ଼ ପୁରାଣରେ ସମସ୍ତ ବିଷୟରେ ଲିଖିତ ହୋଇଅଛି। ମଣିଷ ସାମାନ୍ୟ ବିଷୟକୁ ନେଇ ଏଠି ପୃଥିବୀ ପୃଷ୍ଠକୁ ଛାଡ଼ି ଯିବାର କଥା ଭାବି ନେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ, କେଉଁ ପାପ କଲେ ମଣିଷ ଅନ୍ୟ ଜନ୍ମରେ କ'ଣ ହୋଇ ଜନ୍ମଗ୍ରହଣ କରିଥାଏ। ଯଦି ମଣିଷ ବିଷ ଖାଇ ଆତ୍ମହତ୍ୟା କରିଥାଏ, ବିଧିର ସମୟ ପୂର୍ବରୁ ଆତ୍ମାକୁ ଯିଏ ଜବରଦସ୍ତ ମାରି ଦେଇଥାନ୍ତି, ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତିକୁ ତିନି ପୁରରେ ସ୍ଥାନ ମିଳିନଥାଏ, ଯଥା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ସ୍ଥାନ ମିଳିନଥାଏ। ମଣିଷ ଭାବିଥାଏ, ମରଣ ପରେ କୌଣସି ସ୍ଥାନ ଦରକାର ହୋଇନଥାଏ। କିନ୍ତୁ ଆମ ଆତ୍ମାକୁ ମଧ୍ୟ ଗୋଟିଏ ସ୍ଥାନ ଦରକାର। ତେଣୁ ଆମେ ଆତ୍ମହତ୍ୟା କେବେ ବି କରିବା କଥା ନୁହେଁ। ଯେଉଁ ଆତ୍ମାକୁ ତିନି ପୁରରେ ସ୍ଥାନ ମିଳିନଥାଏ, ସେହି ଆତ୍ମା ତାଳ ଗଛରେ ଝୁଲିବା, ଖରା, ବର୍ଷା ଓ ଶୀତରେ ଆତ୍ମାକୁ କୌଣସି ଶାନ୍ତି ମିଳିନଥାଏ। ଯଦି ଏହି ଆତ୍ମା କୌଣସି ଭଲ କର୍ମ ପାଇଁ ଆଉ ଥରେ ଜନ୍ମଗ୍ରହଣ କରିଲେ ମଧ୍ୟ ଜୀବନ ସାରା ପାଇଁ ରୋଗଗ୍ରସ୍ତ ହୋଇ ରହିଥାଏ। ପିତାମାତା ଭାବନ୍ତି, ଆମ ପୁଅ ବା ଝିଅ ସବୁବେଳେ ରୋଗଗ୍ରସ୍ତ ହୋଇ ରହିଥାନ୍ତି। ଏହାର କାରଣ ହୋଇପାରେ ତାହାର ପୂର୍ବ ଜନ୍ମ। ଆମେ ଈଶ୍ୱରଙ୍କୁ ଅନେକ ଦୋଷ ଦେଇଥାଉ, କିନ୍ତୁ ଈଶ୍ୱର ଆମକୁ ଆମ କର୍ମର ଫଳ ଦେଇଥାନ୍ତି। ଏହି ପରିସ୍ଥିତିରେ ପିଲା ସହ ପିତାମାତା ମଧ୍ୟ କଷ୍ଟ ଭୋଗ କରିଥାନ୍ତି। ତେବେ ଆମେ ଏହା ଜାଣିବା ଉଚିତ ଯେ ପିଲାର ପିତାମାତାମାନେ ମଧ୍ୟ କିଛି ଭୁଲ କରିଥିବେ, ଯାହା ଫଳରେ ଏମାନଙ୍କୁ ଏହି ଜନ୍ମରେ ସେହି ପିଲାର ପିତାମାତା ହୋଇଛନ୍ତି। ନିଜର ସ୍ୱାମୀକୁ ଯିଏ ନିନ୍ଦା କରନ୍ତି, ସେ ପର ଜନ୍ମରେ ଉକୁଣି ରୂପରେ ଜନ୍ମ ଲାଭ କରନ୍ତି। ଆମ ମୁଣ୍ଡରେ ଅନେକ ଉକୁଣି ରହିଥାନ୍ତି। ତେବେ ଉକୁଣିରେ ମଧ୍ୟ ଆତ୍ମା ରହିଛି। ତେଣୁ ଯେତେ ସ୍ତ୍ରୀମାନେ ସ୍ୱାମୀକୁ ଦୋଷ କରିଥାନ୍ତି, ସେ କୌଣସି ନା କୌଣସି ବ୍ୟକ୍ତିଙ୍କ ହାତରେ ମୃତ୍ୟୁ କରନ୍ତି। ଯଦି ପୁରୁଷ ଏବଂ ସ୍ତ୍ରୀ ବିବାହରେ ପୁରୁଷର ବୟସ ଅଧିକ ରହିଥାଏ, ସ୍ୱାମୀ ବୁଢ଼ା ହେବା ଯୋଗୁଁ ସ୍ତ୍ରୀ ଗୁପ୍ତରେ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖିଥାନ୍ତି। ଯେଉଁ ସ୍ତ୍ରୀ ଏଭଳି କରିଥାଏ, ସେ ପର ଜନ୍ମରେ ଝିଟିପିଟି, ଦୁଇ ମୁଣ୍ଡ ସର୍ପ ଭାବରେ ଜନ୍ମଗ୍ରହଣ କରିଥାନ୍ତି। ମଣିଷ ମଣିଷ ରୂପରେ ଜନ୍ମ ହେବା ପୂର୍ବରୁ ବହୁତ ସାରା ରୂପରେ ଜନ୍ମ ହୋଇଥାନ୍ତି ଏବଂ ଏହା ବିଷୟରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଅଛି। ମଣିଷ ଜନ୍ମରେ ଯଦି ବ୍ୟକ୍ତି ପାପ କରିଥାଏ, ତେବେ ତାହାକୁ ରୋଗଗ୍ରସ୍ତ ହୋଇ ଅନେକ ଯନ୍ତ୍ରଣା ଅନୁଭବ କରିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଦେଇପାରିବେ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।